କଳମ କେତେ ଲେଖା? 5 ଟଙ୍କା। ହଁ ହଁ 4 ବିଡ଼ା ଦେଇଛନ୍ତି ତ। ଯାହା ଦରକାର ହେଲେ ଗୋଟେ ଜରି ଦେବେ। ନେବେ ଛୁଆ ଖାଇବାକୁ ନେଇଯାଅ। ଜଗନ୍ନାଥ ସାଙ୍ଗମାନେ ସକାଳୁ ସକାଳୁ ଉଠିକି ଟିକେ କଳମ ଶାଗ ମିଳିଗଲା ହେଇଗଲେ ଆଉ ଟିକେ ମସରୁମ୍ ନେବା ବ୍ରେକଫାଷ୍ଟ କରି ଯିବା। ମସରୁମ୍ ସରିଯାଇଛି କି? ମସରୁମ୍ କାଲି ଯେଉଁଟା ଥିଲା ବା 9:30 ବେଳକୁ। ହଁ ହଁ ଅବିକା ପହଞ୍ଚିଗଲୁ ନଖରା କ୍ରିଷ୍ଣା ସୁଇଟ୍ସ। ତ ଭିତରେ ଦେଖିକି କ'ଣ ଟିକେ ଜଳଖିଆ କରିଦେବା। ଚାଲ ଭୋକ ତ ଜୋର ଲାଗିଲାଣି ଅର୍ଡ଼ର କରିଦେଇଛି। ଦେଖାଯାଉ କ'ଣ ଆସୁ କେତେ ସମୟ ଲାଗୁଛି। ଭାଇ ଜଲ୍ଦି ଦେଇଦିଅ। ଓ ଭାଇ କ'ଣ ବ୍ରେକଫାଷ୍ଟଟା ଥିଲା। ମୁଁ ଜାଣିଛି ମୋ ସାଙ୍ଗମାନଙ୍କର ନିହାତି ଜଳିବ। ଭାଇ ବିଶ୍ୱାସ କର ଏ କ୍ଲାସ୍ ଥିଲା ପୁରା। ଠିକ୍ ଅଛି ଭାଇ ନେକ୍ସଟ ଯିବା କ'ଣ ଦେଖିବା। ମସରୁମ୍ ଆସିଲା କି ନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଫାଦର୍ସ ଡେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୋ ବାପାଙ୍କ ପାଇଁ ପଦେ ବାବାଙ୍କୁ ତ କେବେ ସାମ୍ନାରେ ଯାଇକି କେବେ ୱିଶ୍ କରିପାରିନି କି ଫାଦର୍ସ ଡେ ଯାଇକି ମୁଣ୍ଡିଆ ସେମିତି କିଛି ସ୍ପେଶିଆଲ୍ ଓକେଜନ୍ ତ ସେଲିବ୍ରେଟ୍ କରନ୍ତିନି ବାବା। ବଟ୍ ବାବାଙ୍କ ପାଇଁ ଆଜି ପଦେ। ବାବା ଆମେ ତୁମକୁ ବହୁତ ଭଲ ପାଉ। ବହୁତ ସାରା ମାନେ ଖୋଲିକି ବର୍ଣ୍ଣନା କରିବା ତ ଅସମ୍ଭବ। ବଟ୍ ମୁଁ ଜାଣିଛି ତୁମେ ଆମ ଭଳିଆ ବାଳୁଙ୍ଗା ପୁଅ ପାଇକି କେଉଁଠି ନା କେଉଁଠି ମିନ୍ସ ଟିକେ ଦୁଃଖୀ ଥିବ। କିନ୍ତୁ ଆମେ ତୁମ ପାଇଁ ବହୁତ ଗର୍ବିତ। ଆଉ ଗୋଟେ କଥା ମନେ ରଖ ତୁମ ବାଳୁଙ୍ଗା ପୁଅ ତୁମେ ସାୟଦ ଆଉ କିଏ ହେଇଥିଲେ ସାୟଦ ତୁମ ନାଁ ବହୁତ ଉପରକୁ ନେଇଥାନ୍ତା। କିନ୍ତୁ ଆମେ ଯେତିକି ଭଲ ପାଉ ତୁମକୁ ସେତିକି କେହି ଭଲ ପାଇବା ଦେଇପାରିନଥାନ୍ତା। ତ ଆଇ ଲଭ୍ ୟୁ ବାବା। ଜୟ ଜଗନ୍ନାଥ।